ନମସ୍କାର ବନ୍ଧୁଗଣ, ହର ହର ମହାଦେବ, ଜୟ ଭୋଲେନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ସଞ୍ଜୟ ସିଂ ଦେଓ ବ୍ଲଗ୍ସକୁ। ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଏହି ଶୁଭ ଅବସରରେ ମୁଁ ଓ ମୋ ସ୍ତ୍ରୀ ଭଗବାନ ଶିବଙ୍କ ଦର୍ଶନ ଏବଂ ପୂଜା କରିବା ପାଇଁ ଶିବ ମନ୍ଦିରକୁ ଆସିଛୁ। ବନ୍ଧୁଗଣ, ଶ୍ରାବଣ ମାସ ହିନ୍ଦୁ ଧର୍ମରେ ଅତ୍ୟନ୍ତ ପବିତ୍ର ମାସ ଭାବରେ ପରିଚିତ। ବିଶେଷ କରି ଭଗବାନ ଶିବଙ୍କ ଭକ୍ତମାନଙ୍କ ପାଇଁ ଏହି ମାସର ମହତ୍ତ୍ୱ ଅପରିମିତ। ଏହି ମାସରେ ଭକ୍ତମାନେ ଉପବାସ କରନ୍ତି, ଶିବଲିଙ୍ଗରେ ଜଳ, କ୍ଷୀର, ବେଲପତ୍ର, ଧତୁରା ଓ ଫୁଲ ଅର୍ପଣ କରି ଭଗବାନ ଶିବଙ୍କ ଆଶୀର୍ବାଦ ପ୍ରାର୍ଥନା କରନ୍ତି। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରି ବାବା ଭୋଲେନାଥଙ୍କୁ ଜଳ, ବେଲପତ୍ର ଓ ଫୁଲ ଅର୍ପଣ କରି ପୂଜା କରୁଛୁ। ଭଗବାନ ଶିବଙ୍କ ନିକଟରେ ଆମ ପରିବାରର ସୁଖ, ଶାନ୍ତି, ସୁସ୍ୱାସ୍ଥ୍ୟ ଓ ସମୃଦ୍ଧି ପାଇଁ ପ୍ରାର୍ଥନା କରିବା ସହ ସମସ୍ତ ଦର୍ଶକ ଭାଇ ଭଉଣୀଙ୍କ ମଙ୍ଗଳ କାମନା କରୁଛୁ। ବନ୍ଧୁଗଣ, ଶ୍ରାବଣ ମାସ ଆମକୁ କେବଳ ପୂଜା କରିବାକୁ ଶିଖାଏ ନାହିଁ, ବରଂ ଧୈର୍ଯ୍ୟ, ଭକ୍ତି ଓ ନମ୍ରତା ଓ ସତ୍କର୍ମର ମହତ୍ତ୍ୱ ମଧ୍ୟ ଶିଖାଏ। ଏହି ପବିତ୍ର ମାସରେ ଆମେ ସମସ୍ତଙ୍କ ପ୍ରତି ଭଲ ପାଇବା, ଦୟା ଓ ସମ୍ମାନର ଭାବନା ରଖିବା ଉଚିତ। ଆଜିର ଏହି ପବିତ୍ର ଦିନରେ ଆପଣମାନେ ମଧ୍ୟ ଯଦି ଶିବ ମନ୍ଦିରକୁ ଯାଇ ପୂଜା କରିଛନ୍ତି, ତେବେ କମେଣ୍ଟରେ ନିଶ୍ଚୟ ହର ହର ମହାଦେବ ଲେଖନ୍ତୁ। ଆପଣ କେଉଁ ଜିଲ୍ଲା କିମ୍ବା ଗାଁରୁ ଦର୍ଶନ କରିଛନ୍ତି, ତାହା ମଧ୍ୟ ଜଣାନ୍ତୁ। ଆମ ପୁରାଣରେ କୁହାଯାଏ ଯେ ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ହଳାହଳ ବିଷ ବାହାରିଥିଲା, ସମଗ୍ର ସୃଷ୍ଟିକୁ ରକ୍ଷା କରିବା ପାଇଁ ଭଗବାନ ଶିବ ସେହି ବିଷ ପାନ କରିଥିଲେ। ସେଥିପାଇଁ ତାଙ୍କ କଣ୍ଠ ନୀଳକଣ୍ଠ ହୋଇଯାଇଥିଲା ଏବଂ ସେ ନୀଳକଣ୍ଠ ନାମରେ ପରିଚିତ ହେଲେ। ଭକ୍ତମାନେ ଏହି ସମୟରେ ଜଳାଭିଷେକ କରି ଭଗବାନ ଶିବଙ୍କୁ ଶୀତଳତା ପ୍ରଦାନ କରନ୍ତି ବୋଲି ବିଶ୍ୱାସ କରାଯାଏ। ବନ୍ଧୁଗଣ, ଆଜିର ଏହି ପବିତ୍ର ମୁହୂର୍ତ୍ତ ଆପଣମାନଙ୍କ ସହ ଭାଗ କରି ବହୁତ ଭଲ ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସଞ୍ଜୟ ସିଂ ଦେଓ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କୁ ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାରର ଅନେକ ଅନେକ ଶୁଭେଚ୍ଛା। ଜୟ ଭୋଲେନାଥ, ହର ହର ମହାଦେବ।